क्वेश्चन 1 ବର୍ଦ୍ଧନ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ରାଇଟ୍ ଆନ୍ସର୍ ହେଉଛି ଭାର ଉତ୍ତୋଳନ। କ୍ୱେଶ୍ଚନ୍ ନମ୍ବର 2 ରାମାନୁଜ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ଆନ୍ସର୍ ହେଉଛି ଟେବୁଲ୍ ଟେନିସ୍। କ୍ୱେଶ୍ଚନ୍ 3 ଲେଡି ରତନ ଟାଟା ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ଉତ୍ତର ହକି। ରୋଭର୍ସ କପ୍ କେଉଁ ଖେଳ ପାଇଁ ଦିଆଯାଏ? ଉତ୍ତର ଫୁଟବଲ। ନିଜାମ ଗୋଲ୍ଡ କପ୍ କେଉଁ ଖେଳ ପାଇଁ ଦିଆଯାଏ? ଉତ୍ତର ଫୁଟବଲ। ଜୟଲକ୍ଷ୍ମୀ କପ୍ କେଉଁ ଖେଳ ପାଇଁ ଦିଆଯାଏ? ରାଇଟ୍ ଆନ୍ସର୍ ଟେବୁଲ୍ ଟେନିସ୍। ମହାରାଜା ରଣଜିତ୍ ସିଂ କପ୍ କେଉଁ ଖେଳ ପାଇଁ ଦିଆଯାଏ? ଉତ୍ତର ହକି। ଦୁଲୀପ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ଉତ୍ତର କ୍ରିକେଟ୍। ଡୁରାଣ୍ଡ କପ୍ କେଉଁ ଖେଳ ପାଇଁ ଦିଆଯାଏ? ଉତ୍ତର ଫୁଟବଲ। ସନ୍ତୋଷ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ଆନ୍ସର୍ ଫୁଟବଲ।